ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ କି ବିଧାୟକ ତିର୍ତ୍ତୋଲ ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଅଭିଯୋଗ ସତ ହୋଇଥିଲେ ଦଣ୍ଡ ବି ମିଳିପାରେ ଥାନାରେ ମାମଲା ପହଞ୍ଚିଥିବାରୁ ଏବେ ବିଜୟ ଶଙ୍କର ଦାସ କି ଉତ୍ତର ଦେଉଛନ୍ତି ତାହାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ତେବେ ତାଙ୍କ ନାଁରେ ପ୍ରେମିକା ସୋମାଲିକାଙ୍କୁ କଥା ଦେଇ ଧୋକା ଦେବା ଅଭିଯୋଗ ହୋଇଛି ଏହି ବହୁ ଚର୍ଚ୍ଚିତ ବିତର୍କିତ ପ୍ରେମ କାହାଣୀ ବିବାହ ପୂର୍ବରୁ ପହଞ୍ଚିଛି ଥାନାରେ ବିଧାୟକ ବିବାହ କଲେନି ସୋମାଲିକାଙ୍କୁ କଥା ଦେଇ ଆସିଲେନି ସବ୍ ରେଜିଷ୍ଟ୍ରାରଙ୍କ ଅଫିସ ପ୍ରେମ ପ୍ରତାରଣାର ଏ ଏକ ନୂଆ କାହାଣୀ ପୁଣି ଯୋଡ଼ି ହୋଇଯାଇଛି ଓଡ଼ିଶା ରାଜନୀତିରେ ବିଧାୟକଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇଛି ଆଉ ସମ୍ପର୍କରେ ନୂଆ ମୋଡ଼ ଆସିଛି ବିଧାୟକ ବିଜୟଙ୍କ ଜୀବନରେ ଦାମ୍ପତ୍ୟ ଜୀବନ ଆରମ୍ଭ ହେବା ପୂର୍ବରୁ ପୁଣି ଏକ ହାଇ ପ୍ରୋଫାଇଲ୍ ଛଡ଼ ଆରମ୍ଭ ତା ପୁଣି ଗଣମାଧ୍ୟମରେ ଅଭିଯୋଗକାରୀ ସୋମାଲିକାଙ୍କ ବକ୍ତବ୍ୟ ଦେଖିଲେ ଲାଗୁଛି ସେ ମଧ୍ୟ ଲଢ଼ିବେ ନ୍ୟାୟ ପାଇଁ ତେବେ ଜଗତସିଂହପୁର ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ ବିଜୟଙ୍କୁ ଅପେକ୍ଷା କରି ଶେଷରେ ମିଡିଆ ଆଗରେ ମୁହଁ ଖୋଲିଛନ୍ତି ସୋମାଲିକା ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ବି ବିବାହ ପାଇଁ ଆସିବାକୁ ଥିବା ବିଧାୟକଙ୍କୁ ଦେଖା କାହିଁକି ମିଳିଲାନି ସେପଟେ ମାମଲାକୁ ରଫାଦଫା କରିବାକୁ ଲାଗିଛନ୍ତି ବିଧାୟକ ଆଉ ତାଙ୍କ ସମ୍ପର୍କୀୟମାନେ ଏନେଇ ତିର୍ତ୍ତୋଲ ବିଧାୟକ ନାଁରେ ଜଗତସିଂହପୁର ସଦର ଥାନାରେ ଏତଲା ଦେଇଛନ୍ତି ପ୍ରେମିକା ସୋମାଲିକା ବିବାହ କରିବାକୁ କହି ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟକୁ ବିଧାୟକ ଆସିନଥିବାର ଲିଖିତ ଅଭିଯୋଗ କରିଛନ୍ତି ସୋମାଲିକାଙ୍କ କହିବା କଥା ବିବାହ ନେଇ ଉଭୟ ପରିବାର ବର୍ଗଙ୍କ ଭିତରେ ଆଲୋଚନା ହୋଇଥିଲା କିନ୍ତୁ ବିଧାୟକ ନିଜ ପ୍ରତିଶ୍ରୁତି ରଖିନାହାନ୍ତି ସେପଟେ ବିଧାୟକ ବିଜୟ ଶଙ୍କର ଏ ବିଷୟରେ ମୁହଁ ଖୋଲି ନାହାନ୍ତି ତାଙ୍କ ମତାମତ ଏ ପ୍ରସଙ୍ଗକୁ ନେଇ ଜଣାପଡ଼ିନି ତେବେ ପୋଲିସ ଏଭଳି ମାମଲାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ଏବେ ସମସ୍ତଙ୍କ ନଜର ବ୍ୟୁରୋ ରିପୋର୍ଟ ଓଡ଼ିଶା ସମ୍ବାଦ।